ଏଥର ଆଉ ସେଇଟା ହେଇପାରିଲାନି ଆଙ୍କ ଲେଖାଟା ପ୍ରକୃତିରେ ଛିଡ଼ିଯାଉଛି ହିଞ୍ଜିଲିରେ ଏହା ସତ କି ଯେ ନବୀନ ବାବୁ ହାରୁଛନ୍ତି ଯାହା ସୂଚନା ସମ୍ଭାବନା ସୂଚନା ତଳସ୍ତରରୁ କର୍ମକର୍ତ୍ତାମାନେ ଦେଉଛନ୍ତି ଦୁଇ ହଜାର ନଅରେ ଯେତେବେଳେ ବିଜେପି ପାୱାରରୁ ଲୋକଙ୍କର ସମର୍ଥନ ମିଳିଲାନି ସେତେବେଳେ ତ ବିଜେପି ଲୋକମାନେ ପ୍ରତିକ୍ରିୟା ହୋଇକରି କେଉଁଠି ଗଣ୍ଡଗୋଳ ହଟ୍ଟଗୋଳ କରିନାହାନ୍ତି ଦୁଇ ହଜାର ଚଉଦରେ କରିନାହାନ୍ତି ଦୁଇ ହଜାର ଉଣେଇଶରେ କରିନାହାନ୍ତି ହଠାତ୍ ଏବେ କ'ଣ ହେଲା ଯେ ହିଞ୍ଜିଳିରେ ହେଉ ହିଞ୍ଜଳିରେ ଗଣ୍ଡଳରେ ବାଡ଼େଇବା ହେଉ କି ବିଭିନ୍ନ ଅଞ୍ଚଳରେ ହିଞ୍ଜିଲି ଅଞ୍ଚଳରେ ବାଡ଼େଇବା ହେଉ ବ୍ରହ୍ମପୁରରେ ହେଉ ଆମର ଖଲିକୋଟରେ କାହାକୁ ମାରିବାର ହେଉ ଦିଲ୍ଲୀ ଔ୍ୱାନ ହେଉ পলচৰা ফায়াৰিং হ'ল ভঞ্জনগৰৰে হও আমৰ ক'ৰ জাগাৰে গণ্ডোল হৈনি মতে চিকিটি অঞ্চলৰে হওক কি পদাৰে হ'ল ণ্ডিপদাৰে এম এল এ যা কৰিব নিম কি সেইটা প্ৰশান্ত জগদেৱ এইটে কলে বেনিয়ম তাৰি বিনা ফুটেজ বিনা ভেৰিফিকেচন তাক আৰেষ্ট কৰিব কিন্তু ণ্ডিপদা বিধায়ক কলে সেইটা নিয় আধাৰ

প্রকৃতরে রিগিং এব কমি কমিযাই যেহেতু রিগিং কমিযাই বিজেডি যে ট্রেডিশনাল প্রাকটিস লা যে সেকেন্ড আওয়ার লাস্ট পার্ট্র সে রিগিং করতে বুথে তাঁর সিষ্টমেটিক অ্যাপ্রোচ থাকে এথর আসা হয়ে পারি আখাটা প্রকৃতরে ছিড়ি যা হিঞ্জিলি এ সত কি যে নবীন বাবু হারুতি যা সূচনা ସମ୍ଭାବନା ସୂଚନା ତଳସ୍ତରରୁ କର୍ମକର୍ତ୍ତାମାନେ ଦେଉଛନ୍ତି ନବୀନ ବାବୁଙ୍କର ଯେଉଁ ମାର୍ଜିନ୍ ଥିଲା ପଚାଶ ହଜାର ଷାଠିଏ ହଜାର ଏଥର କେତେ ହେବ ବୋଲି ବିଜେଡ଼ି ଆକଳନ କରିଛି କି ହିଞ୍ଜିଲିରେ ସେ ସାର୍ପ୍ରାଇଜ୍ଟା ପ୍ରକାଶ କରୁନାହାନ୍ତି ଯଦି ଏହା ସତ ନୁହଁ ଅଫିସର୍ସ ମାନେ ଲୋକମାନଙ୍କୁ ଯେ ହାତ ଗୋଡ଼ ଯୋଡ଼ି କର୍ମକର୍ତ୍ତା ମାନଙ୍କୁ ହାତ ଲୋକଙ୍କୁ କହିଛନ୍ତି ଯେ ଏଇଥରଟା ଗୋଟେ ଥର ଦେଇଦି ନବୀନ ବାବୁ ସେ ଲୋକ ପଚାରିଛନ୍ତି ମୋତେ ଏଥରଟା କାହିଁକି ଆମେ ଦେବୁ ଆମର ତ କିଛି କାମ ହୋଇପାରୁନି ନା ଏଥର ଗୋଟେ ଥର ଦେଇଦେବୁ ମୁଖ୍ୟମନ୍ତ୍ରୀଟା ଆମର ଅବସ୍ଥା ଖରାପ ହେଇଯିବ ଆମେ ଜିଲ୍ଲା ଶାସନ ପ୍ରଶାସନରେ ଅଛୁ ଆମ କଥା ରଖ ଗୋଟେ ଥର ଭୋଟ ଦେଇଦେବୁ ଏ ଅବସ୍ଥା କାହିଁକି ବିଜୁ ଜନତା ଦଳର ପାଞ୍ଚ ହଜାର ଚାରି ହଜାର ତିନି ହଜାର ଭୁବନେଶ୍ୱର ମୁଁ ଦେଖିଲି ବସ୍ତି ଏରିଆରେ ଆମ ଗଞ୍ଜାମର ବହୁତ ଦାଦନ ଲୋକ ସବୁଠିକି ଆସିଅଛନ୍ତି ସେମାନଙ୍କୁ କେତେ ହଜାର ଲାଗି ଭୋଟ ଟଙ୍କା ଅଫର୍ ଦେଇଛନ୍ତି ସେମାନେ ସୂଚନା ଦେଉନାହାନ୍ତି ଆମକୁ ଯଦି ବିଜୁ ଜନତା ଦଳ ଗୋଟେ ସ୍ଵଚ୍ଛ ନିର୍ମଳ ଆଉ ଉଜ୍ବଳ ଆଉ ତଥା ଲୋକଙ୍କର ଦଳ ଏତେ ଟଙ୍କା ଖର୍ଚ୍ଚ କରିବାର ଆବଶ୍ୟକତା କ'ଣ ପାଇଁ ପଡ଼ୁଛି

ଖୋର୍ଦ୍ଧାର ଘଟଣାରେ ସିସିଟିଭି ଫୁଟେଜ୍ଟା ପ୍ରକାଶ କରିବାରେ ଅସୁବିଧା କ'ଣ ଅଛି ପରମିସନ୍ ନେଇକି କରନ୍ତୁ ଇଲେକ୍ସନ୍ କମିଶନର ରିଟର୍ଣ୍ଣିଂ ଅଫିସରର ପରମିସନ୍ ନେଇକି ଗୋଟିଏ ସେନ୍ସିଟିଭ୍ ଷ୍ଟାଣ୍ଡିଂ ଏମ୍ଏଲ୍ଏ କୁ ଆରେଷ୍ଟ କରିବା ସମସ୍ତେ ଆରେଷ୍ଟ ହେଇପାରିବେ ଏମିତି ନେଇକି ଆରେଷ୍ଟ ହେଇପାରିବେ ଯେଉଁ ଇମ୍ୟୁନିଟି ଯାହାର ଅଛି ତାକୁ ଛାଡ଼ିଦେଲେ ସମସ୍ତେ ଆରେଷ୍ଟ ହେଇପାରିବେ କିନ୍ତୁ ଗୋଟିଏ ଷ୍ଟାଣ୍ଡିଂ ଏମ୍ଏଲ୍ଏ ନିର୍ବାଚିତ ପ୍ରତିନିଧିଙ୍କୁ ଆରେଷ୍ଟ କରିବାର ଯେଉଁ ପ୍ରୋସିଜର୍ ଅଛି କେଉଁ ବେସିସ୍ରେ বিনা সিসি সি টিভির ফুটেজ্রে মিডিয়া বাইট মানে দেওয়া স্থানীয় লোক মানে সেই সময়ের যে মানে তাঁর মতামত দেখলে সন্দেহ তো জোর জাগ্রত হচ্ছে